ପୂର୍ବ ଭିଡ଼ିଓରେ ଆମେ ବାକ୍ୟ, ବାକ୍ୟାଂଶ, ଖଣ୍ଡବାକ୍ୟ ତଥା ବାକ୍ୟର ତିନୋଟି ଲକ୍ଷଣ ଯେପରିକି ଯୋଗ୍ୟତା, ଆକାଂକ୍ଷା ଏବଂ ଆସକ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ସେହି ପ୍ରଶ୍ନାବଳୀ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ବାକ୍ୟ କାହାକୁ କୁହାଯାଏ? ଉଦାହରଣ ସହ ଦର୍ଶାଅ। ହେଲେ ବାକ୍ୟ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାକୁ ବାକ୍ୟ ବୋଲି କହିବା। ଯେପରି ବାଳକଟି ପଡ଼ିଆରେ ଖେଳୁଅଛି। ଏହି ବାକ୍ୟରେ ବାଳକଟି, ପଡ଼ିଆ, ପଡ଼ିଆରେ ଏବଂ ଖେଳୁଅଛି ତିନୋଟି ପଦର ସମଷ୍ଟିରେ ଗଠିତ ହୋଇଛି। ଏହା ଏକ ସମ୍ପୂର୍ଣ୍ଣ ବାକ୍ୟ ଅଟେ। ସେହିପରି ପିଲାଟି ବିଦ୍ୟାଳୟକୁ ସାଇକେଲରେ ଯାଉଛି, ଏହା ମଧ୍ୟ ଏକ ସମ୍ପୂର୍ଣ୍ଣ ବାକ୍ୟ ଅଟେ। 2 ନମ୍ବର କ୍ୱେଶ୍ଚନ୍, ସାର୍ଥକ ବାକ୍ୟରେ କି କି ଲକ୍ଷଣ ଥାଏ? ତାହେଲେ ସାର୍ଥକ ବାକ୍ୟରେ ତିନୋଟି ଲକ୍ଷଣ ଥାଏ, ଯେପରିକି ଯୋଗ୍ୟତା, ଆସକ୍ତି ଏବଂ ଆକାଂକ୍ଷା। 3 ନମ୍ବର କ୍ୱେଶ୍ଚନ୍, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝେ? କ'ଣ ବୁଝାଏ ପ୍ରକାଶ କର। ହେଲେ ବାକ୍ୟରେ ତିନୋଟି ଲକ୍ଷଣ ମଧ୍ୟରୁ ଯୋଗ୍ୟତା ହେଉଛି ଅନ୍ୟ ପ୍ରକାର। ଏକ ନିର୍ଦ୍ଦିଷ୍ଟ ବାକ୍ୟରେ ବାକ୍ୟମାନଙ୍କ ମଧ୍ୟରେ ଥିବା ବିଭିନ୍ନ ପଦମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା କହିବା। ଯେପରି ହାତୀଟି ଆକାଶରେ ଉଡ଼ୁଅଛି। ଏଠି ହାତୀଟି ଆକାଶରେ ଉଡ଼ିବାର ତା'ର କୌଣସି ଯୋଗ୍ୟତା ନାହିଁ ବା ତା'ର କୌଣସି କ୍ଷମତା ନାହିଁ ଆକାଶରେ ଉଡ଼ିବା, ତେଣୁ ଏହି ପଦରେ ହାତୀ ଏବଂ ଆକାଶରେ ଉଡ଼ିବା ସହିତ କୌଣସି ସମ୍ବନ୍ଧ ନାହିଁ। ମୁଁ ଯଦି କହିବି ପକ୍ଷୀଟି ଆକାଶରେ ଉଡ଼ୁଛି, ଏହି ବାକ୍ୟଟି ଏକ ସାର୍ଥକ ବାକ୍ୟ ହୋଇପାରିବ, କାରଣ ଏଥିରେ ଥିବା ପଦମାନଙ୍କ ମଧ୍ୟରେ ପରସ୍ପର ସମ୍ବନ୍ଧ ଅଛି। 4 ନମ୍ବର କ୍ୱେଶ୍ଚନ୍, ଆସକ୍ତି କହିଲେ କ'ଣ? ଆସକ୍ତି କ'ଣ? ଉଦାହରଣ ସହ ଦର୍ଶାଅ। ହେଲେ ବାକ୍ୟରେ ଥିବା ପଦ ସଂଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ବାକ୍ୟରେ ବିଭିନ୍ନ ପ୍ରକାରର ପଦର ବ୍ୟବହାର ହୋଇଥାଏ। ଏହି ପଦ ଗୁଡ଼ିକ କେଉଁ ନିର୍ଦ୍ଦିଷ୍ଟ କ୍ରମରେ ରହିଲେ ଏହା ଏକ ସ୍ପଷ୍ଟ ଭାବର ପ୍ରକାଶ କରିବ, ସ୍ପଷ୍ଟ ଭାବରେ କୌଣସି ଭାବର ପ୍ରକାଶ କରିପାରିବ, ତାହା ହେଉଛି ଆସକ୍ତି। ଏହାର ଅନ୍ୟ ନାମ ମଧ୍ୟ ପଦବିନ୍ୟାସ। ଏହି ଆସକ୍ତି ମଧ୍ୟ ଏକ ସାର୍ଥକ ବାକ୍ୟର ମୁଖ୍ୟ ଲକ୍ଷଣ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଆକାଂକ୍ଷା କହିଲେ କ'ଣ ବୁଝ? ହେଲେ ବାକ୍ୟରେ ବ୍ୟବହାର ହେଉଥିବା ବିଭିନ୍ନ ପଦ ଯଦି ଗୋଟିଏ ପଦ ଅର୍ଥ ପ୍ରକାଶ ପାଇଁ ବା ଏକ ନିର୍ଦ୍ଦିଷ୍ଟ ଅର୍ଥବୋଧକତା ପାଇଁ ଅନ୍ୟ ପଦ ଅପେକ୍ଷାରେ ଥାଏ, ତାହେଲେ ତାକୁ ଆମେ କହିବା ଆକାଂକ୍ଷା। ହେଲେ ଯଦି ଗୋଟିଏ ଉଦାହରଣ ନେବା, ମୁଁ କଲମରେ, ଏହା ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁନାହିଁ। ଏହି ଉକ୍ତିଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଲେଖିପାରିବା ମୁଁ କଲମରେ ଲେଖୁଅଛି। ତାହେଲେ ଏହି କଲମରେ ଏବଂ ଲେଖୁଅଛି ପରସ୍ପର ଗୋଟିଏ ପଦ ଅନ୍ୟ ପଦର ଅପେକ୍ଷାରେ ରହୁଛି, ତାହେଲେ ଏହି ଗୁଣକୁ ଆମେ କହିବା ଆକାଂକ୍ଷା। ଆକାଂକ୍ଷା ଏକ ସାର୍ଥକ ବାକ୍ୟର ଲକ୍ଷଣ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଖଣ୍ଡବାକ୍ୟ କାହାକୁ କୁହାଯାଏ? ଖଣ୍ଡବାକ୍ୟ ବାକ୍ୟର ଏକ ଅଂଶ ଯାହାକି ସମାପିକା କ୍ରିୟାଯୁକ୍ତ ହୋଇଥାଏ। ଅର୍ଥାତ୍ ବାକ୍ୟାଂଶ ଖଣ୍ଡବାକ୍ୟ ଏପରି ଏକ ଅଂଶ ଯେଉଁଠାରେ କି ଗୋଟିଏ ସମାପିକା କ୍ରିୟା ଥାଏ ଏବଂ ତାହା ଏକ ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରିପାରେ ନାହିଁ, ଯାହାକି ଅନ୍ୟ ପଦ ଅପେକ୍ଷାରେ ମଧ୍ୟ ଥାଏ। ଯେପରିକି ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଠି କାଟନ୍ତି ଏକ ସମାପିକା କ୍ରିୟା, ହେଲେ ଏହାପରେ ଆମେ ଲଗାଇ ସମ୍ପୂର୍ଣ୍ଣ କରିପାରିବା ବାକ୍ୟଟିକୁ, ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନେ ଭବିଷ୍ୟତରେ ବିପଦରେ ପଡ଼ିପାରନ୍ତି ବା ସେମାନେ ଅସଫଳ ହୁଅନ୍ତି। 6 ନମ୍ବର କ୍ୱେଶ୍ଚନ୍, ବାକ୍ୟାଂଶ କାହାକୁ କୁହାଯିବ? ଦୃଷ୍ଟାନ୍ତ ଦେଇ ବୁଝାନ୍ତୁ। ମାନେ ବାକ୍ୟାଂଶ ହେଉଛି ବାକ୍ୟର ଏକ ଅଂଶ ଯାହାକି ନିର୍ଦ୍ଦିଷ୍ଟ ସେହି ବାକ୍ୟାଂଶ ସେ ବାକ୍ୟର ସେହି ନିର୍ଦ୍ଦିଷ୍ଟ ଅର୍ଥକୁ ପ୍ରକାଶ କରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କୌଣସି ଭାବକୁ ପ୍ରକାଶ କରେ ନାହିଁ। ନିର୍ଦ୍ଦିଷ୍ଟ ସେହି ବାକ୍ୟାଂଶର ଅର୍ଥକୁ ହିଁ ପ୍ରକାଶ କରେ। ଯେପରିକି ହରିର କଥା ଶୁଣି ମା, ଏହା ଏକ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ, ଏହା ଏକ ବାକ୍ୟାଂଶ। ସେ ବାକ୍ୟଟିକୁ ଯଦି ଆମେ ପୁରା ଲେଖିବା ତାହେଲେ ହରି କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଏହା ଏକ ସମ୍ପୂର୍ଣ୍ଣ ବାକ୍ୟ ହୋଇପାରିବ। ତ ନେକ୍ସଟ କ୍ୱେଶ୍ଚନ୍, ବାକ୍ୟ ଏବଂ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ହେଲେ ବାକ୍ୟ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲା ବେଳେ ଖଣ୍ଡବାକ୍ୟ ଏକ ମନର ଭାବ, ଏକ ବାକ୍ୟର ଏକ ଅଂଶ ହୋଇଥାଏ, ଯାହାକି ସମ୍ପୂର୍ଣ୍ଣ ଭାବେ ମନର ଭାବକୁ ପ୍ରକାଶ କରିପାରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ରହିଛି, ଉଦାହରଣ ସହ ଦର୍ଶାଅ। ବାକ୍ୟରେ ଥିବା ପଦଗୁଡ଼ିକ ଯେତେବେଳେ ଗୋଟିଏ ଅନ୍ୟ ଉପରେ ନିର୍ଭର କରନ୍ତି ବା ଗୋଟିଏ ଅନ୍ୟ ପାଇଁ ଅପେକ୍ଷା କରି ରହେ, ସେତେବେଳେ ତାହାକୁ ଆକାଂକ୍ଷା ବୋଲି କୁହାଯାଏ। ଗୋଟିଏ ପଦ ଅନ୍ୟ ପଦର ଅପେକ୍ଷାରେ ରହିଲେ ତାହା ସାଧାରଣତଃ ଅର୍ଥବୋଧକତା ପାଇଁ ବ୍ୟବହାର ହୋଇଥାଏ। ଗୋଟିଏ ପଦ ଅର୍ଥବୋଧକତା ପାଇଁ ଅନ୍ୟ ଉପରେ ନିର୍ଭର କରେ। ତେଣୁ କୌଣସି ବାକ୍ୟର ସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଁ ଆକାଂକ୍ଷାର ଆବଶ୍ୟକତା ରହିଛି। ଯେପରିକି ମଦନ ସହିତ, ଏହା ଏକ ବାକ୍ୟ ନୁହେଁ। ଯଦି କହିବା ଆମେ ମଦନ ସହିତ ମୁଁ ସେଠାକୁ ଗଲି, ଏହା ଏକ ସମ୍ପୂର୍ଣ୍ଣ ବାକ୍ୟ ହୋଇପାରିବ। ମଦନ ସହିତ ଏହି ବାକ୍ୟାଂଶଟି ବା ଖଣ୍ଡବାକ୍ୟଟି କ'ଣ କରୁଛି ନା ଅନ୍ୟ ଏକ ପଦ ଉପରେ ନିର୍ଭର କରୁଛି। ଏହାକୁ ଆମେ ଆକାଂକ୍ଷା ବୋଲି କହିପାରିବା।